ନମସ୍କାର, ମୁଁ ମାମୁନ। ମୁଁ ସ୍ୱାଗତ ଜଣାଉଛି ବିଶ୍ୱମଞ୍ଜିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ତ ଗୁରୁବାର, ୟୁଟ୍ୟୁବ୍ ପାଇଁ ଆଜି ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼୍ କରିବାକୁ ଚାହୁଁଛି। ତ ପ୍ରଥମ ଫାଷ୍ଟ ମୁଁ ଗୁରୁବାର ଯୋଗୁଁ ମୁଁ ଠାକୁର ଘରୁ ହିଁ ଆରମ୍ଭ କରୁଛି। ଯେହେତୁ ସେଟା ମୋର ଫାଷ୍ଟ ଭିଡ଼ିଓ, ତ ମୁଁ ଠାକୁରଙ୍କଠୁ ହିଁ ଆରମ୍ଭ କଲେ ସବୁଠୁ ଭଲ ହେବ ବୋଲି ମୁଁ ଭାବିଲି। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଆପଣ ନିହାତି ଜଣାଇବେ, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଦେଖନ୍ତୁ, ଏଇଟା ମୋ ଠାକୁର ଘର। ତ ଠାକୁର ଘରେ ଠାକୁରଙ୍କୁ ମୁଁ ଏଇପରି ରଖିଛି। ତ ଆପଣଙ୍କୁ ଯଦି କିଛି ଭୁଲ ଲାଗେ, ନିହାତି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆଗରେ ଏଇଟା ଗଣେଶଙ୍କ ପାଇଁ ମୋର କଳସ, ମାନେ ହନୁମାନଙ୍କ ପାଇଁ, ସରି, ହନୁମାନଙ୍କ ପାଇଁ ମୋର କଳସ ବସିଛି। କଳସ ବହୁତ ଦିନ ହେଲା, ମୁଁ ବୋଧେ ମୋ ବାହାଘର ତ 2.5 ବର୍ଷ ହେଲା ହେଇଛି, ତା ପୂର୍ବରୁ ଏ କଳସ ବସିଛି। ତ ଦେଖନ୍ତୁ କେମିତି ଫୁଲ ଖସିଲା ଠାକୁରଙ୍କଠୁ। ମୋତେ ବହୁତ ଖୁସି ଲାଗିଲା ଯେ ଠାକୁର ବି ବୋଧେ ଚାହୁଁଛନ୍ତି ଯେ ମା ତୁମେ ଆଗାଅ। ତ ମୁଁ ତ ଠାକୁରଙ୍କୁ ମୋ ବାବା ମା ବୋଲି ଭାବେ, ତ ସିଏ ବି ବୋଧେ ମୁଁ ତାଙ୍କ ଝିଅ ବୋଲି ଭାବିଲେ, ମୋତେ ଆଶୀର୍ବାଦ ବି କଲେ। ଦେଖନ୍ତୁ, ଆପଣଙ୍କୁ କିଛି ଯଦି ବି ଭୁଲ ଲାଗେ ଯେ ଠାକୁରଙ୍କୁ ଏମିତି ରଖନ୍ତିନି କି ଫୁଲ ଚଢ଼ାନ୍ତିନି, ତ ଫୁଲ ତ ମୋତେ କହିବା କଥା ନୁହେଁ, ଯେହେତୁ ମୁଁ ମଳାସୁରଙ୍କ ନାଁ, ତ ମୁଁ ଫ୍ଲାୱାର୍ସ କହିଲେ ବୋଧେ ଠିକ୍ ହେବ। ସେଥିପାଇଁ ସେ ନାଁ କହିଲା ବେଳକୁ ମୋତେ ଟିକେ ସାହସ ହେଉନି। ତ ସେ ମାନେ ଆମର ଠାକୁର ଘରେ ତ ପୂର୍ବ ପଟକୁ ମୁହଁ କରିକି ରଖାଯାଏନି। ଘରେ, ମନ୍ଦିରରେ ଠାକୁର ରୁହନ୍ତି ପୂର୍ବ ପଟକୁ ମୁହଁ କରିକି, କିନ୍ତୁ ଘରେ ରୁହନ୍ତି ପଶ୍ଚିମ ପଟକୁ। ତ ମୁଁ ସେମିତି ହିଁ ରଖିଛି। ଆଉ ଏଠି ହନୁମାନଙ୍କୁ ମୁଁ ରଖିଛି ଦକ୍ଷିଣ ମୁଖା କରିକି, ସେ ଦକ୍ଷିଣ ମୁଖା ହେଇକି ରୁହନ୍ତି। ତ ଏପଟେ ଯେଉଁ ଛୋଟ ଖଟୁଲିଟି ଅଛି, ସେଠି କେବଳ ଆମର ରହିଛନ୍ତି ଗଣେଶ, ସରି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଶ୍ରୀକୃଷ୍ଣ, ରାଧାକୃଷ୍ଣ, ସାଇବାବା। ତାଙ୍କୁ ଗୋଟେ ସେଟ୍ କରିଛି। ତ ଆଉ ଗୋଟେ ସାଇଡ଼୍ରେ ଏପଟକୁ ହନୁମାନଙ୍କ ସେପଟକୁ ମା ଅଛନ୍ତି, ଦୁର୍ଗା ଅଛନ୍ତି, ମାନେ ଘଟଗାଁ ତାରିଣୀ ମା ଅଛନ୍ତି। ତ ଏଠି, ହଁ, ଏଠି ଜଗନ୍ନାଥଙ୍କ ସାଇଙ୍କ ମଝିରେ ମୁଁ ଆଣ୍ଠୁଆ ଗୋପାଳଙ୍କୁ ବି ରଖିଛି। ତ ଆଉ ମାଆଙ୍କ ସେପଟକୁ ରଖିଛି ମୁଁ ଚାରି ଜଣ, ମାନେ ଶିବଙ୍କର ମୂର୍ତ୍ତି ରଖିଛି, ଗୋଟେ ମୂର୍ତ୍ତି ଆଉ 3ଟା ବିଗ୍ରହ। ଏଠି ଯେହେତୁ କୌଣସି ଦେବୀ ମା ନାହାନ୍ତି, ତ କେବଳ ଦେବୀ ଅଛନ୍ତି ନା ସୁଭଦ୍ରା ଆଉ ରାଧା ଅଛନ୍ତି, ତ ସେଥିପାଇଁ ଗୋଟିଏ ମନ୍ଦିର ସାଇଡ଼୍ରେ ଚଢ଼ାଏ। ତ ମୁଁ ସେଠି ମନ୍ଦାର ଫ୍ଲାୱାର୍ସ ଦିଏନି। ଏଠି କେବଳ ଅନ୍ୟ ଯେଉଁ କୌଣସି ଫ୍ଲାୱାର୍ସ ଦେଲେ ଚଳିବ। ତ ମୋ କତିରେ ଆଉ କିଛି ଏଠି ଆମର କିଛି ଆଭେଲେବୁଲ୍ ନାହିଁ, ଯେହେତୁ ଟଗର, ତୁଳସୀ ଆଉ ଆମର ଅପରାଜିତା ଫ୍ଲାୱାର୍ସ ମୁଁ ସେଠି ଦିଏ। ଏପଟେ ଦେଖନ୍ତୁ ଦେବୀ ମା, ଦେବୀ ମାଙ୍କ ପାଖରେ, ମାଆଙ୍କ ପାଖରେ କେବଳ ରେଡ଼୍ ମନ୍ଦାର ହିଁ ଚଢ଼େ। ଅନ୍ୟ ଚଳିବ, କିନ୍ତୁ ନ ମିଳୁଥିଲେ ସେମାନେ ତ ଅନ୍ୟ ଇଏରେ ହିଁ ପୂଜା କରିବେ। ତ ମୁଁ ସେଠି ଯେହେତୁ ଆମର ଏଠି ମନ୍ଦାର ଫ୍ଲାୱାର୍ସ ବହୁତ ଆଭେଲେବୁଲ୍, ତ ସେଥିପାଇଁ ମୁଁ ମନ୍ଦାର ଫ୍ଲାୱାର୍ସରେ ଦେଖନ୍ତୁ ସଜେଇଛି। ଆଉ ସେଠି ଯିଏ ଟଗରରେ ଛୋଟ ଅଛନ୍ତି, ସେଠି ଲକ୍ଷ୍ମୀ ନାରାୟଣ, ତାଙ୍କଠି ତ ମନ୍ଦାର ଚଢ଼େନି, ସେଥିପାଇଁ ମୁଁ ଟଗର ଫ୍ଲାୱାର୍ସରେ ହିଁ ସେଠି ପୂଜା କରିଛି। ଆଉ ସେଠି ଅଛନ୍ତି ଶିବ ଭଗବାନ, ତ ତାଙ୍କ କତିରେ ମନ୍ଦାର ଦେଲେ ଚଳିବ ତାଙ୍କ କତିରେ, କିନ୍ତୁ ରେଡ଼୍ ମନ୍ଦାର ଚଢ଼େନି, ହ୍ୱାଇଟ୍ ମନ୍ଦାର ହେଲେ ଚଳିବ। ଦେଖନ୍ତୁ, ଏତିକିରେ ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ ଆପଣଙ୍କୁ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି।